ବାପା, କୁଆଡ଼େ ବାହାରିଲ କି? ଆରେ ପୁଅ, ଏଇ କାମକୁ ଟିକେ ବାହାରିଥିଲି। କାମକୁ? ତମକୁ ଡକ୍ଟର ବା ମନା କରିଥିଲେ। ଦେଖୁଛ, ତମ ଦେହଟା ଭଲ ନାହିଁ, ଆଗକୁ ପୁଣି ତମ ଅପରେସନ ହବଟି। ତମର ଏ ଅବସ୍ଥାରେ କାମକୁ କଣ ବାହାରିଲଣି? କଣ ଆଉ କରିବି ପୁଅ, ତୁ କହ। ମୋର ଏ ଅବସ୍ଥାରେ କାହାକୁ ଆଉ କେତେ ବୋଝ ଦେବି? ମୁଁ ତମକୁ କଥା ଦଉଛି, ସବୁ ପଇସା ମୁଁ ଯୋଗାଡ଼ କରିବି। ଅପରେସନ ପାଇଁ ଗୋଟେ ବି ଟଙ୍କା ଅବହେଳା କରିବିନି। ଯେତେ ବି ଟଙ୍କା ଲାଗୁନା କାହିଁକି, ମୁଁ ଯୋଗାଡ଼ କରିବି। ବ୍ୟସ୍ତ ହଉନି ବାପା, ତମେ ତମେ ଘରେ ରୁହ, ମୁଁ ଯିବି। ତମ ମୋର ଆଣ, ତମେ ଯାଅନି। ବାପା, ତମେ ଚାଲ ମେଡିକାଲ, ଆଜି ଆମେ ଅପରେସନଟା ସାରିଦବା। ମେଡିକାଲ? ତମେ ବ୍ୟସ୍ତ ହଉନି, ମୁଁ ସବୁ ଯାକ ଟଙ୍କାର ବ୍ୟବସ୍ଥା କରିଦେଇଛି। ହେଲା, ଆସ। ବିଭୁ, ହେଲେ ଏତେ ଜଲ୍ଦି ଏତେ ଗୋଟେ ଟଙ୍କା ତୁ କୋଉଠି ବ୍ୟବସ୍ଥା କଲୁ? ମୋ ମୁଣ୍ଡ ଛୁଇଁ ସତ କଥା କହ। ବାପା, ସତ କଥା ହେଲା, ମୁଁ ଚୋରି କରିଛି। ତୋରେ ବାପା ମରିଯିବ ପଛେ, ଏ ଚୋରି ଟଙ୍କାରେ ନିଜ ଅପରେସନ କରେଇବନି। ଚାଲି ଯା ମାକି ସାମ୍ନାରୁ। ବାପା। ତୁ